ଆସନ୍ତା 8 ତାରିଖରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ଏନ୍ଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ ହେଲେ ମୋଦି। ଲିଖିତ ସମର୍ଥନ ଜଣାଇଲେ ଟିଡିପିର ଚନ୍ଦ୍ରବାବୁ ନାଇଡୁ ଓ ଜେଡିୟୁର ନେତା ନୀତିଶ କୁମାର। ବିଜେଡିର ନିର୍ବାଚନ ପତନର କାରଣ କେଳେଙ୍କାରିଆ ନେତା। 9ରୁ 10 ଜଣ କେଳେଙ୍କାରିଆ ନେତାଙ୍କ ନାଁରେ ଖଣି ଚୋରିଠୁ ଆରମ୍ଭ କରି ହତ୍ୟା ପରି ସଙ୍ଗୀନ ଅଭିଯୋଗ। ଉପାଡ଼ି ଫୋପାଡ଼ି ଦେଲେ ଜନତା, ନିର୍ବାଚନରେ ଶୋଚନୀୟ ପରାଜୟ। ଗଞ୍ଜାମରେ ଭୁଶୁଡ଼ିଲା ବିଜେଡି ଗଡ଼। ଜିଲ୍ଲାରେ ନୂଆ ରେକର୍ଡ ସୃଷ୍ଟି କଲା ବିଜେପି। ଶଙ୍ଖଦଳର ସବୁ ପ୍ରଭାବଶାଳୀ ନେତା ଧରାଶାୟୀ। ଜିଲ୍ଲାର 13 ବିଧାନସଭା ଆସନରୁ 11 ଗଲା ପଦ୍ମଖାତାକୁ। 2 ଲୋକସଭା ଆସନରେ ବି ବିଜେପିର ବାଜିମାତ। ଓଡ଼ିଶାରେ ମୌସୁମୀ ପହଞ୍ଚିବା ପାଇଁ ପାଗ ଅନୁକୂଳ। ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶା ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକୁ ଅତିକ୍ରମ କରିବ। ଭାରତର ଫୁଟବଲ ଆଇକନ ସୁନୀଲ ଛେତ୍ରୀ ଅନ୍ତର୍ଜାତୀୟ କ୍ୟାରିୟରରୁ ନେବେ ସନ୍ନ୍ୟାସ। ଆଜି କୁଏତ ବିରୋଧରେ କୋଲକାତାରେ ଖେଳିବେ ଶେଷ ମ୍ୟାଚ। 150ରୁ ଅଧିକ ମ୍ୟାଚ୍ ଖେଳି 90ରୁ ଅଧିକ ଗୋଲ୍ ସ୍କୋର ସହ ବିଶ୍ୱର ତୃତୀୟ ସ୍ଥାନରେ ଅଛନ୍ତି ସୁନୀଲ। ଟି20 ବିଶ୍ୱକପ୍ରେ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ଆୟର୍ଲାଣ୍ଡକୁ 8 ୱିକେଟ୍ ହରାଇଲା ରୋହିତ ବାଇନୀ। ବୋଲରଙ୍କ ଦମଦାର ପ୍ରଦର୍ଶନ ପରେ ହିଟ୍ମ୍ୟାନ୍ଙ୍କ ଅର୍ଦ୍ଧଶତକ। ଆସନ୍ତା 9 ତାରିଖରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ ଭାରତ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।